ଆମର ଦାବି ରହିଛି ପାଲଡ଼ା ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ କେବେ ପାଲଡ଼ା ନିର୍ବାଚନ ମଣ୍ଡଳୀ ଭିତରୁ କାହାକୁ ଟିକେଟ୍ ଦିଆଯାଏ ନାହିଁ। ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଟିକେଟ୍ ଯାହାକୁ ବି ଦିଆଯାଉ ବର୍ତ୍ତମାନ ସ୍ଥିତିରେ, ଏଠି ଯେ ବିଧାୟକ ମହେଶ ସାହୁ ଅଛନ୍ତି ତାଙ୍କୁ ଟିକେଟ୍ ଦିଆଯାଉ ନଯାଉ ଏଠି, କାରଣ ବିଧାୟକ ମହେଶ ସାହୁ ନବୀନ ବାବୁଙ୍କର ଯେଉଁ ପ୍ରଚାର ଯେଉଁଠିକି ଜନହିତକର କାର୍ଯ୍ୟକ୍ରମ ପାଲଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ପହଞ୍ଚାଇ ପାରିନାହାନ୍ତି, ତାଙ୍କୁ ଯଦି ପୁନର୍ବାର ଟିକେଟ୍ ଏଠି ଦିଆଯାଏ ବିଜୁ ଜନତା ଦଳ ତରଫରୁ ବିରୋଧ କରାଯିବ। ତାଙ୍କ ପ୍ରତିବଦଳରେ ମୁଁ ବ୍ୟକ୍ତିଗତ ମତଦାନ କରୁଛି, ତାଙ୍କ ପ୍ରତିବଦଳରେ ଯଦି ଜଣେ ଅକର୍ମଣୀୟ ତିନି ଚକିଆ ଯାନରେ ବି ଟିକେଟ୍ ତାକୁ ଦିଆଯାଏ ସେ ବସିଥିବ, ସିଏ ବୋଧ ହୁଏ ଏଇ ମାଟି ପାଇଁ ପାଲଡ଼ା ମାଟି ପାଇଁ ଅଧିକା କାମ କରିବ। ତେଣୁ ଏଇଭଳି ବିଧାୟକକୁ, ଏଇ ତାଳଚେରରୁ ଆସିଥିବା ଯେଉଁ ବିଧାୟକ ମହେଶ ସାହୁକୁ ପାଲଡ଼ାରେ ପୁନର୍ବାର ଟିକେଟ୍ ଦିଆଗଲେ ପାଲଡ଼ା ବିଜୁ ଜନତା ଦଳ ତରଫରୁ ତାଙ୍କୁ ବିରୋଧ କରାଯିବ।